ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆସନ୍ତୁ ଦେଖିବା ଏଇ ମ୍ୟାଡ଼ାମ ଜଣକ ଆମର କ'ଣ କହୁଛନ୍ତି। ତାପରେ ଆମେ ତାଙ୍କୁ ତାଙ୍କରି ଭାଷାରେ ଉତ୍ତର ଦେବା। ଆସନ୍ତୁ ଦେଖିବା। ମୁଁ ଜଣେ ମହିଳା ହେଇକି ମହିଳାଙ୍କୁ ବିରୁଦ୍ଧରେ କହୁଛି ବୋଲି ପ୍ରଥମେ ସୁଲତା ଦେଓ ମ୍ୟାଡାମ ଜାଣି ରଖିବା ଦରକାର, ମୁଁ ଜଣେ ଇଲେକ୍ଟେଡ ପ୍ରତିନିଧି ଆଉ ସିଏ ହଉଛନ୍ତି ସିଲେକ୍ଟେଡ। ମ୍ୟାଡ଼ାମ, ପ୍ରଥମେ ତ ଆପଣ ଜାଣନ୍ତୁ, ଇଲେକ୍ଟେଡ୍ ଆଉ ସିଲେକ୍ଟେଡ୍ ବୋଲି କିଛି ନଥାଏ। ସମସ୍ତେ ଇଲେକ୍ଟେଡ୍, କେହି ସିଲେକ୍ଟେଡ୍ ନଥାନ୍ତି, ବୁଝିଲେ? ସମସ୍ତେ ଭୋଟ ପାଇକି ପଦବୀ ପାଆନ୍ତି। ଯେମିତି ଆପଣ ପାଇଛନ୍ତି, ସେମିତି ସୁଲତା ମ୍ୟାଡ଼ାମ ବି ପାଇଛନ୍ତି। ତାଙ୍କୁ ପାଣ୍ଡିଆନ ସାର୍ ଚୟନ କରି ରାଜ୍ୟସଭାକୁ ପଠେଇଛନ୍ତି। ମୁଁ ଆଠ ଜଣ, ମୁଁ 8,000 ଲୋକଙ୍କର ପ୍ରତିନିଧି। ସେ ମୋ ବାବଦରେ କିଛି କହିବା ପୂର୍ବରୁ ନିଜେ ପ୍ରଥମେ ଚିନ୍ତା କରିବା ଦରକାର, ସେ କେବେ ଥରେ ୱାର୍ଡ ମେମ୍ବର ହେଇଛନ୍ତି? କ'ଣ କହିଲେ? କ'ଣ କହିଲେ? ୱାର୍ଡ ମେମ୍ବର ହେଇକି ଦେଖାନ୍ତୁ। ମ୍ୟାଡ଼ାମ, ଏଇଠି ତ ଓଡ଼ିଆ ମାଡ଼ ଖାଇଗଲା। ଆଉ ଆପଣ ସୁଲତା ଦେଓଙ୍କୁ ଜଜ୍ କରିବା ପୂର୍ବରୁ ତାଙ୍କ ବିଷୟରେ ଟିକେ ଭଲ କି ଜାଣିବାର ଥିଲା, ଇନଭେଷ୍ଟିଗେଟ୍ କରିବାର ଥିଲା, ବୁଝିଲେ? ଆପଣ ବୋଧେ ଜାଣିନାହାନ୍ତି, 2002ରୁ 2007 ପର୍ଯ୍ୟନ୍ତ ସରପଞ୍ଚ ଥିଲେ। 2005 ଆଉ 2006ର ଦୁଇ ଦୁଇ ଥର ବେଷ୍ଟ ସରପଞ୍ଚ ଆୱାର୍ଡ଼ ପାଇଥିଲେ। 2007ରୁ ଜିଲ୍ଲା ପରିଷଦ ଥିଲେ, 50,000 ଭୋଟରେ ୱିନ୍ କରିଥିଲେ। ତାପରେ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, ସେଇଟା ପୁଣି ଭାରତର ସର୍ବକନିଷ୍ଠ ଚେୟାରମ୍ୟାନ୍। ତାପରେ ମହିଳା ଶିଶୁ ବିକାଶର ଉପଦେଷ୍ଟା ଥିଲେ ଆଉ ଏବେ ରାଜ୍ୟସଭା ସାଂସଦ ବି ଅଛନ୍ତି। କିନ୍ତୁ ଆପଣ କ'ଣ ଅଛନ୍ତି? ନୋ ମିନ୍। ନୋ ମିନ୍ ମାନେ ବୁଝିପାରୁଛନ୍ତି ତ? ନୋ ମିନ୍, ଯାହାର କିଛି ମିନିଂ ହିଁ ନଥାଏ। ନୋ ମିନ୍। ଆପଣ ଜଣେ ସାମାନ୍ୟ ନୋମିନ୍ ହେଇକି ସୁଲତା ମ୍ୟାଡ଼ାମକୁ ଆକ୍ଷେପ କରି କହିବେ? ତାଙ୍କ ସହିତ ସମାନ ହେବାକୁ ଆପଣଙ୍କୁ ସାତ ଜନ୍ମ ଲାଗିଯିବ। ଆପଣ ତ ଏଇଠି ଦିପଦ କହିବାକୁ ଆସିଛନ୍ତି ଯେ ତଳେ ଦେଖୁଛନ୍ତି, ଆଡ଼େ କହୁଛନ୍ତି। କିଏ ଲେଖିକି ଦେଇଛି ଆଜ୍ଞା? ଦୁର୍ଗା ବାବୁ? ଓହୋ, ନୋମିନି ହେଇକି ପଦେ କହିବାର ବି ଅଧିକାର ନାହିଁ ମନ ଭିତରୁ। ସେଟା ଲେଖିକି ଦିଆହେଇଛି, ଆପଣ କହୁଛନ୍ତି। ଏଇଥିରେ ଆସିଛନ୍ତି ପ୍ରେସ୍ କନଫରେନ୍ସ କରିବାକୁ ସୁଲତା ମ୍ୟାଡ଼ାମକୁ ଆକ୍ଷେପ କରିବା ପାଇଁ। ତା ପୂର୍ବରୁ ଟିକେ ପ୍ରିପାରେସନ୍ ଭଲ କରିଥିଲେ ହେଇଥାନ୍ତା। ମନ ସୁଲତା ମ୍ୟାଡ଼ାମଙ୍କ ଭଳିଆ ରାଜ୍ୟସଭା ସାଂସଦ ହେବାକୁ ହେଲେ ସାତ ଜନ୍ମ ତ ଲାଗିଯିବ ଲାଗିଯିବ। ତାଙ୍କ ଭଳି ଥରେ ଇଂଲିଶରେ ଆଉ ହିନ୍ଦୀରେ ସ୍ପିଚ୍ ଦେଇକି ଦେଖନ୍ତୁ ନା, ଆମେ ଜାଣିବା ଆପଣଙ୍କର ଔକାତ ଅଛି ସୁଲତା ମ୍ୟାଡ଼ାମଙ୍କ ସହିତ ସମାନ ହେବା ପାଇଁ। କଥାରେ ନାହିଁ, काल का छोकरी सिर में जटा।